ସାନ ଭାଇକୁ ମାରି ପୋଡ଼ିଦେଲେ ଦୁଇ ବଡ଼ ଭାଇ। ପାରିବାରିକ କଳହରୁ ଘଟିଛି ଏଭଳି ହତ୍ୟାକାଣ୍ଡ। ବୌଦ୍ଧ ଜିଲ୍ଲା ବାଉଁଶିଣୀ ଥାନା ମଳିକପଡ଼ା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଦୁଇ ବଡ଼ ଭାଇ ମିଶି ସାନ ଭାଇକୁ ହତ୍ୟା କରିବା ପରେ ଘର ଆଗରେ ଏକ ବିଲରେ କେରୋସିନ ଢାଳି ପୋଡ଼ି ଦିଆଯାଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ଗତକାଲି ରାତିରେ ମଳିକପଡ଼ା ଗ୍ରାମର ସନ୍ତୋଷ ଜାନିଙ୍କ ସହ ବଡ଼ ଭାଇ ସାର୍ତ୍ତିକ ଜାନି ଓ ମଝିଆ ଭାଇ ପ୍ରଶାନ୍ତ ଜାନିଙ୍କ ମଧ୍ୟରେ ବଚସା ହୋଇଥିଲା। ଉଭୟ ବଡ଼ ଭାଇ ଓ ମଝିଆ ଭାଇ ମିଶି ସାନ ଭାଇ ସନ୍ତୋଷକୁ ହତ୍ୟା କରିଥିଲେ। ତାପରେ ସନ୍ତୋଷର ଶବକୁ ନେଇ ଘର ସାମ୍ନାରେ ଥିବା ଏକ ବିଲରେ କିରୋସିନ ଢାଳି ପୋଡ଼ି ଦେଇଥିବା ଜଣାପଡ଼ିଛି। ମୃତ ସନ୍ତୋଷଙ୍କ ସ୍ତ୍ରୀ ବାଉଁଶୁଣୀ ଥାନାରେ ଉଭୟଙ୍କ ନାମରେ ଏତଲା ଦେଇଥିବା ବେଳେ ବାଉଁଶୁଣୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅର୍ଦ୍ଧଦଗ୍ଧ ଶବ ଓ ପାଉଁଶ ଜବତ କରି ଘଟଣାର ତଦନ୍ତ ଜାରି ରଖିଛି। ଅଭିଯୁକ୍ତ ବଡ଼ ଭାଇ ଓ ମଝିଆ ଭାଇ ଫେରାର ଥିବା ଜଣାପଡ଼ିଛି। ମୃତ ସନ୍ତୋଷ ଆଦିବାସୀ ଯୁବକ ପୋଲିସ ବିଭାଗରେ ପ୍ରଥମେ ଏସ୍ପିଓ ଭାବେ ଭର୍ତ୍ତି ହୋଇଥିଲେ ଓ ପରେ କନଷ୍ଟେବଲ ପଦବୀକୁ ପଦୋନ୍ନତି ପାଇଁ ବୌଦ୍ଧ ରିଜର୍ଭ ପୋଲିସରେ କାର୍ଯ୍ୟରତ ଥିଲେ ବୋଲି ଜଣାପଡ଼ିଛି। ପୋଲିସ ଦେଲେ ହେ ମା ଗୋ ଇନେ ଡ୍ୟୁଟି କରିକିରି ଇନକେ ଆସ ହେ ମା ଗୋ ଦୁଇ ଭାଇ ମାରି ଦେଇଛ ବୋଲେ ଦୁଇ ଭାଇ ସନ୍ତୋଷ ଜାନିର ସ୍ତ୍ରୀ ସଙ୍ଗୀତା କୁମାର ଆଧାରରେ ମାଉସିଣୀ ଥାନା କେସ୍ ନମ୍ବର 26 ଆଜି ଡେଟ୍ରେ 302-234 ତାଙ୍କର ଏଇ ସନ୍ତୋଷ ଜାନିର ବଡ଼ ଭାଇ କାର୍ତ୍ତିକ ଏବଂ ପ୍ରଶାନ୍ତ ଜାନି ନାଁରେ କେସ୍ ହେଇଛି। ଏଇଟା ଘରୋଇ କଳହରୁ ବୋଲି ଜଣାପଡ଼ୁଛି ଏବଂ ଦୁଇ ଭାଇ ତାଙ୍କ ବଡ଼ ଭାଇ ଦୁଇଟା ତାକୁ ପିଟିକିରି ମାରିଦେଇକି ସେନେ ତାଙ୍କ ନିଆଁ ଲଗାଇଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ସୀତାକାନ୍ତ। ସୀତାକାନ୍ତ, ଜାଣିବା ପାଇଁ ଚାହିଁବୁ କି ଘଟଣା କ'ଣ ଘଟିଛି? ଯେଉଁଭଳି ଭାବରେ ଭାଇ ଦୁଇ ବଡ଼ ଭାଇ ହତ୍ୟାକାରୀ ସାଜିଛନ୍ତି, ଖୁନି ସାଜିଛନ୍ତି, ସାନ ଭାଇକୁ ହତ୍ୟା ତ କଲେ, ତାପରେ ତାକୁ ପୋଡ଼ି ମଧ୍ୟ ଦେଇଛନ୍ତି, ପୋଲିସ ବି ଅର୍ଦ୍ଧଦଗ୍ଧ ଶରୀରକୁ ମଧ୍ୟ ଜବତ କରୁଛି, ତ କ'ଣ ରହିଥିଲା ଘଟଣାକ୍ରମ? କେଉଁ କାରଣରୁ ଦୁଇ ଭାଇ ଏ ସାନ ଭାଇକୁ ମାରିବା ପାଇଁ ପଛେଇଲେନି? ଦେଖନ୍ତୁ ନିର୍ମା, ଆମେ ତ ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ଅନ୍ତର୍ଗତ ମଲ୍ଲିକପଡ଼ା ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି, ଯାହାକି ଲୋମ ସ୍ପର୍ଶକର ଘଟଣା, ଯାହାକି ନିଜ ଭାଇକୁ ସେମାନେ ବଡ଼ ଭାଇ ଏବଂ ମଝିଆ ଭାଇ ମିଶି ତାଙ୍କୁ ମାରିଦେଇଥିଲେ ଏବଂ କାହିଁକି ମାରିଥିଲେ, କ'ଣ ପାଇଁ ମାରିଥିଲେ ତାହା ତ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନି, ତାହା ବାଉଁଶୁଣୀ ପୋଲିସ ତଦନ୍ତ କରୁଛି ଏବଂ ଘଟଣାସ୍ଥଳରେ ବାଉଁଶୁଣୀ ପୋଲିସ ତଦନ୍ତ କରୁଥିବା ବେଳେ ତାଙ୍କ ସ୍ତ୍ରୀ ଯିଏ ରହିଛନ୍ତି ସେ ବାଉଁଶୁଣୀ ଥାନାରେ ଏତଲା ଦେଇଛନ୍ତି ଏବଂ ଯୋଉ ଦୁଇ ଭାଇ ରହିଛନ୍ତି ସେ ଦୁଇ ଭାଇଙ୍କ ନାଁରେ ବାଉଁଶୁଣୀ ଥାନାରେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ଦେଖନ୍ତୁ, ଗତକାଲି ରାତିରେ ତାଙ୍କର ସ୍ୱାମୀ ଯାହାକି ଆସିଥିଲେ ସେ ଜାଗାକୁ ଏବଂ ତାଙ୍କ ଘରେ ତାଙ୍କ ମଝିଆ ଭାଇ ଏବଂ ବଡ଼ ଭାଇ ମଧ୍ୟରେ କିଛି ସାମାନ୍ୟ ବଚାସା ହେଇଥିଲା ଏବଂ ବଚାସାରୁ ଉଗ୍ର ରୂପ ଧାରଣ କରି ତାଙ୍କର ସାନ ଭାଇକୁ ପୋଡ଼ି ଦେଇଥିଲେ, ମାରିଦେଇଥିଲେ ଏବଂ ତାପରେ ନିଆଁରେ ପୋଡ଼ି ଦେଇଥିଲେ କିରୋସିନ ଢାଳି, ଯାହାକି ଏଇଟା ଗୋଟେ ଦୁଃଖଦ। ଦେଖନ୍ତୁ, ତାଙ୍କ ଘରେ ତ ଯେହେତୁ ଏମାନେ ତିନି ଜଣ ରହିଛନ୍ତି, ତାଙ୍କ ମା ବି ରହିଛନ୍ତି, ତାଙ୍କ ବାପା ତ ଥିଲେ ନଥିଲେ ସେଟା କିଛି ଜଣାପଡ଼ିନାହିଁ, ଯେହେତୁ ତାଙ୍କ ମା ଥିଲେ ଏବଂ ତାଙ୍କ ମା ମଧ୍ୟ ଅଟକାଇବାକୁ ଚେଷ୍ଟା କରିଥିଲେ କିନ୍ତୁ ମା ଯେହେତୁ ତାଙ୍କୁ ଅଟକାଇ ପାରିନଥିଲେ ଏବଂ ସେମାନଙ୍କୁ ଏତେ ଉଗ୍ର ରୂପ ଧାରଣ ହୋଇଥିଲା ଯାହାକି ତାଙ୍କ ପକ୍ଷରେ ତାଙ୍କୁ ବଞ୍ଚାଇବା କଷ୍ଟକର ହେଇଥିଲା ଏବଂ ତାଙ୍କୁ ମାରିଦେଲେ, ମାରିଦେଇ ସାରିଲା ପରେ ପୁଣି ତାଙ୍କୁ କିରୋସିନ ଢାଳି ପୋଡ଼ି ଦେଇଥିଲେ। ପୋଲିସ କ'ଣ କହୁଛି ଏବେ, ପୋଲିସର ପରବର୍ତ୍ତୀ ପଦକ୍ଷେପ କ'ଣ, ଯେହେତୁ ଶବ ଜବତ କରାଯାଇଛି, ଅର୍ଦ୍ଧଦଗ୍ଧ ଶବ ଜବତ କରାଯାଇଛି, ପୋଲିସ କ'ଣ କହୁଛି ସମ୍ପର୍କରେ? ବାଉଁଶୁଣୀ ପୋଲିସ ଘଟଣାସ୍ଥଳକୁ ପହଞ୍ଚିଛି ଏବଂ ତାକୁ ଧରିବା ପାଇଁ ଚେଷ୍ଟା ଜାରି ରଖିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଧରି ନାହିଁ କିନ୍ତୁ ଚେଷ୍ଟା ଜାରି ରଖିଛି, ଯେହେତୁ ପୋଲିସ କର୍ମଚାରୀ ସେ ଥିଲେ ଆଗରୁ, କନେଷ୍ଟବଲରେ ସେ ଚାକିରି କରୁଛନ୍ତି ଏବଂ ଯେହେତୁ ଗୋଟେ ପୋଲିସ କର୍ମଚାରୀକୁ ଏଭଳି ହତ୍ୟା କରାଯାଇଛି ତାହା ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା। ଯେଉଁମାନେ କି ପୋଲିସ ବିଭାଗରେ ଅଛନ୍ତି ସେମାନେ ଥାଇକିରି ମଧ୍ୟ ତାଙ୍କୁ ହତ୍ୟା କରାଯାଇଛି ଏବଂ ନିଶ୍ଚିତ ଭାବରେ ଦୋଷୀ ଧରା ପଡ଼ିବ ବୋଲିକି ଯାହାକି ଆମେ ସ୍ଥାନୀୟ ଆଇସିଙ୍କ ଠାରୁ ପ୍ରତିକ୍ରିୟା ନେଉଥିଲେ ଏବଂ ସେ କହିଛନ୍ତି ଖୁବ୍ ଶୀଘ୍ର ଦୋଷୀକୁ ଧରାଯିବ ବୋଲିକି ଯାହା ସେ ଆମ ସହିତ କହୁଥିଲେ। ଧନ୍ୟବାଦ ସୀତାକାନ୍ତ, ରେଟଲାମ ପ୍ରତିନିଧି ସୀତାକାନ୍ତ ସିଂ। ତେବେ ଏଭଳି ଏକ ଘଟଣା ଘଟିଯାଇଛି ବୌଦ୍ଧ ଜିଲ୍ଲା ବାଉଁଶିଣୀ ଥାନା ମଲ୍ଲିକପଡ଼ା ଗାଁରେ ସାନ ଭାଇ କୁମାରୀ ପୋଡ଼ି ଦେଇଛନ୍ତି ଦୁଇ ବଡ଼ ଭାଇ। ତେବେ ଘଟଣାସ୍ଥଳରେ ଦୁଇ ବଡ଼ ଭାଇ ଫେରାର ହୋଇଯାଇଥିବା ବେଳେ ତଦନ୍ତ ଆରମ୍ଭ କରିଛି ପୋଲିସ ଏବଂ ଖୁବ୍ ଶୀଘ୍ର ଅଭିଯୁକ୍ତମାନଙ୍କୁ ଧରାଯିବ ବୋଲି ପୋଲିସ ପକ୍ଷରୁ ମଧ୍ୟ କୁହାଯାଇଛି।